ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ମା ଶାରଳାଙ୍କ ପାଖରୁ। ଆଉ ମାଙ୍କର ଆଶୀର୍ବାଦ ନେଇ ଆମେ ଏବେ ଚାଲିଲୁ ଖାଇବା ପାଇଁ, କାହିଁକି ନା ମାଙ୍କର ଏବେ ଷୋଡ଼ଶ ପୂଜା ଚାଲିଛି ଆଉ ସେଥିପାଇଁ ସମସ୍ତ ଭକ୍ତମାନଙ୍କୁ ମାଗଣାରେ ଅନ୍ନପ୍ରସାଦ ଦିଆ ହେଉଛି। ଆମେ ଶୀଘ୍ର ଶୀଘ୍ର ବସିଗଲୁ ଆଉ ଭାଇମାନେ ବାଢ଼ି ଦେଲେ ଆଉ ଖାଇ ଦେଇକିରି ଆମେ ଶୀଘ୍ର ଚାଲିଲୁ ଆମ ଘରକୁ। ଆଉ ଯେହେତୁ ଚୁଟି ଦାଢ଼ି ଟିକେ ବଢ଼ିଗଲାଣି, ତ ଆମେ ଚାଲିଲୁ ସେଭିଂ ହେବା ପାଇଁ। ଆଉ ଏବେ ମୁଁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ ଟିକେ କହିବେ। ଯେହେତୁ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଟିକେ ବ୍ଲୁ ମୋମୋ ବନେଇବା। ଆଜି ୟୁଟ୍ୟୁବରେ ଗୋଟେ ଦେଖିଥିଲି, ତ ବନେଇବା ଚାଲନ୍ତୁ। ବ୍ଲୁ ମୋମୋ ବନେଇବା ପାଇଁ ପ୍ରଥମେ ବନ୍ଧାକୋବି, ଗାଜର ଆଉ ଅପରାଜିତା ଫୁଲ ନେବା ଆଉ କିଛି ପନିର, ପିଆଜ, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା, ରସୁଣ। ପ୍ରଥମେ ଗ୍ୟାସ୍ଟିକୁ ଅନ୍ କରି ଆଉ ସେଥିରେ ଗୋଟେ କଢ଼େଇ ବସେଇ ସେଥିରେ କିଛି ପାଣି ଦେଇଦେବା। ଆଉ ପାଣି ଗରମ ହେଲେ ସେଥିରେ ଆମେ ଅପରାଜିତା ଫୁଲକୁ ପକାଇ ଗୋଳେଇବା। ଆଉ ଅପରାଜିତା ଫୁଲକୁ ଫୁଟିଲା ପରେ ସେଥିରେ ଯେଉଁ ରଙ୍ଗଟା ବାହାରିବ, ସେଇ ରଙ୍ଗକୁ ମଇଦା ଉପରେ ପକାଇ ଚକଡ଼ିବା। ତା ଆଗରୁ କିଛି ଲୁଣ ପକାଇଦେବା ଆଉ ସେ ରଙ୍ଗ ପାଣିକୁ ପକାଇ ଭଲସେ ଚକଡ଼ିବା। ଆଉ ଚକଡ଼ି ସାରିଲା ପରେ ଗୋଟେ କଢ଼େଇ ବସେଇ ସେଥିରେ କିଛି ତେଲ ପକାଇବା। ଆଉ ତେଲ ଗରମ ହେଲେ ସେଥିରେ କିଛି ରସୁଣ, ଅଦା, କଞ୍ଚା ଲଙ୍କା ଆଉ ପିଆଜ ଦେଇ ଭଲସେ ଗୋଳେଇବା। ଆଉ ସେଥିରେ କଟା ହେଇଥିବା ଗାଜର ଆଉ ବନ୍ଧାକୋବି ପକାଇ ଭଲସେ ଗୋଳେଇବା। ତାପରେ କାଶ୍ମୀର ଲଙ୍କା ଗୁଣ୍ଡ, ଗରମ ମସଲା, ବିରିୟାନୀ ମସଲା, ମରିଚ ଗୁଣ୍ଡ, ସୋୟା ସକ୍ସ ଦେଇ ଭଲସେ ଗୋଳେଇବା। ଆଉ ଟିକେ ସିଝିଗଲେ ସେଥିରେ ପନିର ଦେଇ ଦେଇ ତାକୁ ଗୋଳେଇ ଦବା। ଆଉ ଶେଷରେ ଧନିଆ ପତ୍ର ପକେଇ ଦେଇ ତାକୁ ଗୋଳେଇ ବାହାରି କରିଦବା। ଆଉ ଚକଟିଥିବା ମଇଦା ଗୁଡ଼ିକୁ ରୁଟି ବେଲିଲା ଭଳିଆ ବେଲି ଦବା। ଆଉ ଯେହେତୁ ମୋତେ ମୋମୋ ସେପ୍ ଆସିଲାନି, ଆମ ଘରର କିଚେନ୍ କୁଇନ୍ ମାନେ ମୋ ବୋଉ ମୋତେ ଶିଖେଇ ଦେଲେ କେମିତି ହେଉଛି। ଦେଖିଲେ କେମିତି ହେଇଛି। ଆଉ ତାପରେ ମୁଁ ତ ଶିଖିକିରି ମୁଁ ମୋ ନିଜେ ନିଜେ ତିଆରି କରିଦେଲି। ଆଉ ସବୁ ମୋମୋ ତିଆରି ହେଲା ପରେ ଆଉ ଏବେ ବନେଇବା ମୋମୋ ଚଟଣି। ସେଥିପାଇଁ ଗୋଟେ କଢ଼େଇରେ ପାଣି ଗରମ କରି ସେଥିରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଟମାଟୋ, ରସୁଣକୁ ପକେଇ ଦେଇ ସିଝେଇ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ କଢ଼େଇରେ ତେଲ ପକେଇ ସେ ପେଷ୍ଟକୁ ଛୁଙ୍କ ମାରିଦେବା। ହେଇଗଲା ଆମ ମୋମୋ ଚଟଣି। ଏବେ ଆମେ ଗ୍ୟାସ୍ ଲଗେଇ ମୋମୋ ଷ୍ଟିମର ବସେଇବା। ଯଦି ମୋମୋ ଷ୍ଟିମର ଆମ ପାଖରେ ନାହିଁ, ଆମେ ଇଟଲି ଛାଞ୍ଚରେ ତିଆରି କରୁଛୁ। ସେଥିରେ କିଛି ପାଣି ଦେଇ ଓ ମୋମୋ ଗୁଡ଼ିକୁ ତା ଉପରେ ସଜାଡ଼ି କରି ରଖିଦେବା। ଏବେ ଉପର ତଳ ସବୁ ସଜାଡ଼ି ସାରି ତାକୁ ବନ୍ଦ କରିକି ତାକୁ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ଆଉ 10 ମିନିଟ୍ ପରେ ଆମ ମୋମୋ ପୁରା ରେଡ଼ି। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ଏଥିରେ ମୋମୋ ଚଟଣି ଆଉ ଚିଲି ସକ୍ସ, ଟମାଟୋ ସକ୍ସ, ଉପରେ କିଛି ଚାଟ୍ ମସଲା ଦେଇ ଆମ ମୋମୋ ପୁରା ରେଡ଼ି। ଆଉ ଖାଇକିରି ଟେଷ୍ଟଟା କହୁଛି, ଜେନ୍ୟୁନଲି ସତ କଥା ହେଲା, ଏ ମୋମୋଟା ବହୁତ ଟେଷ୍ଟି ହେଇଥିଲା। ଆଉ ଆପଣମାନେ ବି ଘରେ ବନେଇକିରି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ, ଲାଇକ୍, ସେୟାର କରିଦେବେ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।